ଏଥର ମାଫିଆଙ୍କୁ ଧର୍ମେନ୍ଦ୍ରଙ୍କ ନିଶାନା। ଯାଜପୁରରେ ମାଫିଆଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ଓଡ଼ିଶାର ଲୋକଙ୍କୁ ଲୁଟ୍ କରିକି କଳା ଟଙ୍କାର ପାହାଡ଼ ଉପରେ ବସିଥିବା କାରଣରୁ ଇଏ ଅହଙ୍କାର ଇଏ ଗର୍ବ। ଯାଜପୁର ଏଥର ତାର ଜବାବ ଦବ ବନ୍ଧୁଗଣ ଜବାବ ଦବ। କ୍ରୋମ ପଥର ଓ କଳା ପଥର ଲୁଟ୍ ଘଟଣାରେ ବବି ଦାସଙ୍କ ଉପରେ ବର୍ଷିଲେ ଗୌତମ ରାୟ। ମୋରମ ଖାଦାନ ହଉ ଇଏ ଯୋଉ ଶହ ଶହ ହଜାର ହଜାର କୋଟି ଟଙ୍କାର ବେଆଇନ କାରବାର ଚାଲିଛି ୟା ପଛରେ ତମର ହାତ ନାହିଁ ତ। ଧର୍ମେନ୍ଦ୍ର କହିଲେ ଜେଲ ଯିବେ ବଣ୍ଟି ବବଲି ଯୋଡ଼ି। ଇଏ ବଣ୍ଟି ବବଲି ଯୋଡ଼ି ଜୁନ ମାସ ଶେଷ ଆଡ଼କୁ ଆଇନର ସିକଞ୍ଜାକୁ ଯିବେ ଆଇନର ସିକଞ୍ଜାକୁ ଯିବେ। ବିଜେଡି ତଣ୍ଟିରେ ଖଣି ଲୁଟ ଟଙ୍କା ଗିଳି ପାରୁଛନ୍ତି ନା କାଢି ପାରୁଛନ୍ତି। ଯାଜପୁର ଜିଲ୍ଲାରେ ମାଫିଆ ସହ ରାଜନେତା ବନିଥିବା ନେତାଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ କହିଛନ୍ତି କ୍ରୋମାଇଟ୍ ଓ କଳାମୁଗୁନି ପଥର ଲୁଟ୍ କରିଥିବା ବଣ୍ଟି ବବଲି ଯୋଡ଼ି ଏଥର ବନ୍ଧା ହେବେ। ଯାଜପୁର ସ୍ୱାଭିମାନଙ୍କୁ ବିକ୍ରି କରି ବ୍ଲାକ୍ ରୋଜ୍ ମାଧ୍ୟମରେ କଳା ପଥର ଲୁଟ୍ କରିଥିବା କୀର୍ତ୍ତ ଦାସ ଏଥର ଜେଲ ଯିବେ। କ୍ରୋମାଇଟ୍କୁ ଚୋରି କରିକି ବିକ୍ରି କଲ, ମୁଗୁନି ପଥରକୁ ଚୋରି କରିକି ବିକ୍ରି କଲ। ଓଡ଼ିଶାର ଦିନେ ଯାଜପୁରିଆ ଯାଇଥିଲେ ସାତ ଦରିଆ ପାରି ହେଇକି ଓଡ଼ିଶାକୁ ବୈଭବ ଆଣିଥିଲେ। ବୈଭବ ଆଣିଥିବା ଅଞ୍ଚଳରୁ ତୁମେ କୁଳାଙ୍ଗର କୁଳଭ୍ରଷ୍ଟ ଦିଗହୀନ ବ୍ୟକ୍ତିତ୍ୱ ମଥାରେ କିଛି ନାହିଁ ଗୋବର ଅଛି। ତୁମେ ଓଡ଼ିଶାର ସମ୍ପତ୍ତିକୁ ବ୍ଲାକ୍ ରୋଜ୍ରେ ନେଇଥିଲ ଚାଇନା ପାଖରେ ବିକ୍ରି କରିବା ପାଇଁ। ଜେଲ୍ ଆଉ କିଛି ଦିନ ବାକି ରହିଲା। ସେପରେ ସୁକିନ୍ଦା ଅଞ୍ଚଳରେ ଚାଲିଥିବା ବେଆଇନ କ୍ରୋମାଇଟ୍ ଲୁଟ୍କୁ ନେଇ ମଧ୍ୟ ବର୍ଷିଥିଲେ ଧର୍ମେନ୍ଦ୍ର। ଆଉ କହିଥିଲେ କ୍ରୋମାଇଟ୍ ବିକି ପୁଞ୍ଜିପତିମାନେ ଏଠି ମାଲେମାଲେ ହେଉଥିବା ବେଳେ ସୁକିନ୍ଦା ଅଞ୍ଚଳ ଲୋକେ ଦାଦନ ଯାଉଛନ୍ତି। ସେପଟେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କୁ ନିଶାନା କରିଥିଲେ ଯାଜପୁର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ରାୟ। ଏସିଆ ମହାଦେଶର ସର୍ବାଧିକ କ୍ରୋମ ପଥର ଥିବା ଯାଜପୁର ଜିଲ୍ଲାରେ କ୍ରୋମ ପଥରର ଚୋରା ଚାଲାଣ ଚାଲିଛି। ଆଇରନ୍ ଓର କୋଟି କୋଟି ଟଙ୍କାର ଚୋରା ଚାଲାଣ ହେଉଛି। ଧର୍ମଶାଳାର ପାହାଡ଼ କଳା ପଥର ହଉ, ମାଙ୍କଡ଼ା ପଥର ହଉ, ମୋରମ ଖାଦାନ ହଉ, ଇଏ ଯୋଉ ଶହ ଶହ ହଜାର ହଜାର କୋଟି ଟଙ୍କାର ବେଆଇନ କାରବାର ଚାଲିଛି ୟା ପଛରେ ତମର ହାତ ନାହିଁ ତ। ସେଇ କମିଶନ ପଇସାରେ ତମେ ଆଜି ବିତ୍ତଶାଳୀ କ୍ଷମତାଶାଳୀ ହେଇକି ଘରେ କୁସରା ମନେ କରୁନାହୁଁ ତ। ଆଉ ଏବେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର କଳା ପାହାଡ଼ ଖାଦାନ ଡଙ୍କାରୀ ଓ ବିଛାଖଣ୍ଡି ରାହାଡ଼ପୁର ପରି ଅଞ୍ଚଳ। ଆଉ ଏଠି ବି ଚାଲିଛି ତାମିଲ ବେପାରୀଙ୍କ ରାଜ। ବେଆଇନ ଭାବେ ଖଣି ଉତ୍ତୋଳନ ହୋଇ ହଜାର ହଜାର କୋଟି ହେଉଛି ଲୁଟ୍। ମାଫିଆ ଲୁଟ୍ କରୁଥିବା ଏହି ଟଙ୍କା ବନିଛି ବିଜେଡ଼ିର ନିର୍ବାଚନ ପାଣ୍ଠି। ଯାଜପୁର ଜିଲ୍ଲାର ତିନି ପରିବାରର ଛତ୍ରଛାୟା ତଳେ ଚାଲିଛି ଲୁଟ୍। ଏଠି ଲୋକଙ୍କ ସ୍ୱପ୍ନକୁ କରାଯାଉଛି ଚୋରି। ଆଉ ପ୍ରାଚୁର୍ଯ୍ୟ ଭରା ଅଞ୍ଚଳକୁ ରାତାରାତି ବନାଯାଉଛି ନଗଡ଼ା। ଅଶୋକ ଦାସ ପରେ ତାଙ୍କ ପୁଅ ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, କଳ୍ପତରୁ ଦାସ ପରେ ତାଙ୍କ ପୁଅ ଧର୍ମଶାଳା ବିଜେଡ଼ି ବିଧାୟକ ପ୍ରଣବ ବଳବନ୍ତ ରାୟ, ପ୍ରଫୁଲ୍ଲ ଘଡ଼େଇ ପରେ ତାଙ୍କ ପୁଅ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପରି ନେତାମାନେ ଏହି କଳା ହୀରା ଲୁଟ୍ର ମାଷ୍ଟର ମାଇଣ୍ଡ ବୋଲି ଅଭିଯୋଗ ହୋଇଛି। ଯିଏ ସରକାର ହୁଅନ୍ତୁ ୟା ଯିଏ ଆଜି ଆମର ଓଡ଼ିଶାର ଅସ୍ମିତାକୁ ପୁରା ଇଏ କରିବାକୁ ବସିଲାଣି, ସିଏ ହେଉଛନ୍ତି ଏଠିକାର ତମିଲ ଶାସନ ଯେଉଁମାନେ କରୁଛନ୍ତି। ଏଠି ପୁରା 100% ତମିଲ ଶାସନ ଚାଲିଛି। ଆଉ ଏଠି ଖାଲି ଓଡ଼ିଆ ଓଡ଼ିଆ ଲୋକମାନେ ହିଁ ନାହିଁ, ଏଠି ପୁରା ଟୋଟାଲ ବାହାରୁ ଆସିକି ଆପଣ ଦେଖିବେ ଏଠି ଯେଉଁମାନେ ବି କାମ କରୁଛନ୍ତି, ରେଡ୍ଡି ହୁଅନ୍ତୁ ୟା ଅଗ୍ରବାଲା ହୁଅନ୍ତୁ, ସମସ୍ତେ ବାହାର କମ୍ପାନୀ ଆସିକି ଏଠି କାମ କରୁଛନ୍ତି। ଯାଜପୁର ଜିଲ୍ଲାରେ ତିନି ପରିବାର, ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାର, କଳ୍ପତରୁ ଦାସଙ୍କ ପରିବାର ଓ ଅଶୋକ ଦାସଙ୍କ ଭଳି ପରିବାର ଅମାପ ସମ୍ପଦର ମାଲିକ ହୋଇଥିବା ବେଳେ ସାଧାରଣ ଲୋକ ଗରିବ ହୋଇଛନ୍ତି। ଆଉ ଚୋରି କରିବାର ରାସ୍ତା ବତାଇ ଭାଗ ବସାଉଛନ୍ତି ତାମିଲ ଗୁମାସ୍ତା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।